ହାଏ, ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଭିଡ଼ିଓ। ଆପଣମାନେ ଦେଖିଥିବେ, ଏଇ କିଛି ଦିନ ହେବ ହରିଶ ରାଣା, ଯାହାଙ୍କୁ ଇଚ୍ଛା ମୃତ୍ୟୁ ଦିଆଯାଇଛି, ଏବେ ଭିଡ଼ିଓଟି ବହୁତ ଭାଇରାଲ ହେଉଛି। 13 ବର୍ଷ। ଏହା କୌଣସି ଚଳଚ୍ଚିତ୍ରର କାହାଣୀ ନୁହେଁ। ଏହା ହେଉଛି ଜଣେ ଯୁବକଙ୍କର ମୃତ୍ୟୁ ସହିତ ସଂଘର୍ଷର ସତ୍ୟ କାହାଣୀ। ସାଧାରଣତଃ ଏହା କେବଳ ସମୟର ଏକ ଅଙ୍କ, କିନ୍ତୁ ଜଣେ ବାପା ଆଉ ଜଣେ ମା ପାଇଁ ଏହା ଥିଲା ଯନ୍ତ୍ରଣା, ଆଶା ଓ ଅସୀମ ସଂଘର୍ଷର ଏକ ଦୀର୍ଘ ଯାତ୍ରା। ହରିଶ ରାଣା, ହଁ ଦର୍ଶକ ବନ୍ଧୁ, ଏକ ସାଧାରଣ ପୁଅ, ଯାହାକୁ ନେଇ ତାଙ୍କ ବାପା ମା ଅନେକ ସ୍ୱପ୍ନ ଦେଖିଥିଲେ। ଘରର ହସ, ଘରର ଖୁସି, ସବୁ କିଛି ଥିଲେ ସେ। କିନ୍ତୁ 2013 ମସିହା ସେଇଦିନ ଏକ ଦୁର୍ଘଟଣା ସବୁ କିଛି ପରିବର୍ତ୍ତନ କରିଦେଲା। ଚଣ୍ଡିଗଡ଼ର ଏକ ପିଜି ଆବାସର ଚତୁର୍ଥ ମହଲାରୁ ପଡ଼ିଯାଇ ଚାଲିଗଲେ ଏମିତି ଏକ ଅବସ୍ଥାକୁ, ଯେଉଁଠାରେ ସେ କିଛି କହିପାରୁନଥିଲେ, କିଛି ଶୁଣିପାରୁନଥିଲେ। କେବଳ ଶରୀର ଜୀବନ୍ତ ଥିଲା, କିନ୍ତୁ ଜୀବନ ଅଟକି ରହିଥିଲା। ଡାକ୍ତରମାନେ ସେତେବେଳେ କହିଦେଇଥିଲେ ଯେ ସେ ଆଉ ସୁସ୍ଥ ହେବା ଖୁବ୍ କଷ୍ଟକର। କିନ୍ତୁ ବାପା ମାଆଙ୍କ ହୃଦୟ କେବେ ଏହି କଥାକୁ ମାନିନଥିଲା। ସେମାନେ ଭାବିଥିଲେ, ଦିନେ ନିଶ୍ଚୟ ଆମ ପୁଅ ଆଖି ଖୋଲିବ, ଦିନେ ନିଶ୍ଚୟ ଆମକୁ ଡାକିବ। ଏହି ଆଶାକୁ ନେଇ ସେମାନେ 13 ବର୍ଷ ଧରି ସଂଘର୍ଷ କଲେ। ହସ୍ପିଟାଲରୁ ହସ୍ପିଟାଲ, ଡାକ୍ତରରୁ ଡାକ୍ତର। ପ୍ରତି ପ୍ରତି ମାସ 70,000 ଟଙ୍କା ଖର୍ଚ୍ଚ ହେଉଥିଲା ତାଙ୍କ ଚିକିତ୍ସାରେ। ଏହି ଟଙ୍କା ଯୋଗାଡ଼ କରିବା ପାଇଁ ସେମାନେ ନିଜର ପୈତୃକ ଘର ବିକ୍ରି କଲେ, ଜମି ବିକ୍ରି କଲେ, ଦିଲ୍ଲୀର ତିନି ମହଲା ଘର ମଧ୍ୟ ବିକ୍ରି କରିଯାଇଥିଲେ। ଏକ ପରିବାର ସବୁ କିଛି ହରାଇ ଦେଲା, କିନ୍ତୁ ତଥାପି ଆଶାକୁ ଛାଡ଼ି ନଥିଲା। କିନ୍ତୁ ସମୟ ଧୀରେ ଧୀରେ ସେଇ ଆଶାକୁ ମଧ୍ୟ ଭାଙ୍ଗିଦେଲା। 13 ବର୍ଷ ପରେ ଏକ ବାପା, ଏକ ମା ଏମିତି ଏକ ନିଷ୍ପତ୍ତି ନେବାକୁ ବାଧ୍ୟ କଲେ, ଯାହା କୌଣସି ବାପା ମା କେବେ ନେବା ପାଇଁ ଚାହିଁବେ ନାହିଁ। ଇଚ୍ଛା ମୃତ୍ୟୁ, ନିଜ ପୁଅକୁ ହରାଇବାର ନିଷ୍ପତ୍ତି, କିନ୍ତୁ ସେହି ସମୟରେ ତାଙ୍କ ଯନ୍ତ୍ରଣାକୁ ଶେଷ କରିବାର ନିଷ୍ପତ୍ତି। ହରିଶଙ୍କ ବାପା କହିଥିଲେ, ନିଜ ପୁଅକୁ ପ୍ରତି କ୍ଷଣ ଯନ୍ତ୍ରଣାରେ ଦେଖିବା ଅତ୍ୟନ୍ତ କଷ୍ଟକର। ଏହି କଥାରେ ଲୁଚିଛି ଏକ ବାପାର ଭାଙ୍ଗି ଯାଇଥିବା ହୃଦୟର ଯନ୍ତ୍ରଣା। ଆଜି ସେହି ପରିବାର ତାଙ୍କ ପୁଅକୁ ଶେଷ ବିଦାୟ ଦେଇଛି। ଆଖିରେ ଲୁହ, ମନରେ ଅସୀମ ଯନ୍ତ୍ରଣା, କିନ୍ତୁ ସାୟଦ ଏକ ଛୋଟ ଶାନ୍ତି ମଧ୍ୟ ଅଛି ଯେ ତାଙ୍କ ପୁଅ ଆଉ କଷ୍ଟ ପାଇବ ନାହିଁ। ହରିଶ ରାଣା, ତୁମର 13 ବର୍ଷର ସଂଘର୍ଷ ଆଜି ଶେଷ ହୋଇଛି ସତ, କିନ୍ତୁ ଆଜି ବି ଅନେକ ସାରା ପ୍ରଶ୍ନ ଛାଡ଼ି ଯାଇଛି ପଛରେ। ଭଗବାନଙ୍କୁ ଆମର ଏତିକି ପ୍ରାର୍ଥନା, ତୁମ ଆତ୍ମାକୁ ଶାନ୍ତି ମିଳୁ ଏବଂ ସେଇ ବାପା ମାଆଙ୍କୁ ମଧ୍ୟ ଶକ୍ତି ଦିଅନ୍ତୁ, ଯେଉଁମାନେ ପ୍ରେମର ସବୁଠାରୁ ବଡ଼ ପରୀକ୍ଷାରେ ଜୀବନକୁ କାଟିଛନ୍ତି। ରହୁଛି, ନମସ୍କାର।